ଭୁବନେଶ୍ୱରରେ ରହୁଥିବା ଲୋକଙ୍କୁ ଯଦି ଏମିତି ଗୋଟେ ସକାଳର ଚା କପ୍, ତା ସହିତ ଏମିତି ଭ୍ୟୁ ଦେଖିବାକୁ ମିଳିଯାଏ ନା, ସେଇଟା କେଉଁ ସ୍ୱର୍ଗ ସୁଖ ଠାରୁ କମ୍ ନୁହଁ। ଆଜି ମୋର ସକାଳର ବ୍ରେକଫାଷ୍ଟ ଡାଏରୀ ଦେଖିବା ପୂର୍ବରୁ ଆପଣ ଟିକେ ଏ ଭ୍ୟୁଟା ଦେଖିନେଲେ କେତେ ସୁନ୍ଦର ଲାଗୁଛି ନା। ମର୍ଣ୍ଣିଂର ସେ ଯେଉଁ ବର୍ଷା, ବର୍ଷା ପରର ଏ ଯେଉଁ ଆକାଶ, ଥଣ୍ଡା ପବନ, ତା ସହିତ ଏଇ ଯେଉଁ ଜମି ରହିଥିବା ପାଣି ଟିକେ ଦେଖନ୍ତୁ। ଆପଣଙ୍କ ମନେ ଥିବ, ସମସ୍ତେ ଆମେ କିଏ ନା କିଏ ପିଲାଦିନେ ଏମିତି ପାଣିରେ ଛମ୍ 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 କରୁ, ଘରେ ଗାଳି ଦେଲେ ବି ଶୁଣୁନା ନା। ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ମୋର ବ୍ରେକଫାଷ୍ଟ ଡାଏରୀରେ ମୋର ଅଛି ଆଳୁ ଭେଣ୍ଡିର ଗୋଟେ ଭଜା, ତା ସାଙ୍ଗରେ ପରଟା। ଯେହେତୁ ଆଜି ସଂକ୍ରାନ୍ତି, ପିଆଜ ପଡ଼ିବନି, ମୁଁ ଏଠି ନର୍ମାଲ ଖାଲି ଟିକେ ଜିରା ଲଙ୍କା ଫୁଟେଇକି ଆଳୁ ଭେଣ୍ଡି ଭାଜି ନେଉଛି। ଆଉ ମୋତେ ନା ଭେଣ୍ଡି କାଦୁଅ କାଦୁଅ ହେଇଗଲେ ଭଲ ଲାଗେନି। ଭେଣ୍ଡି ଏମିତି ଟିକେ ଲାଲ ଲାଲ ହେଇଯିବ କିନ୍ତୁ ଗୋଟେ ଗୋଟେ ରହିଥିବ, ସେ ଭଜାଟା ଖାଇବାକୁ ବହୁତ ଭଲ ଲାଗେ। ଦେଖିଲେ କେତେ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ମୁଁ ଯେଉଁ ଆଗରୁ କହିଛି ମୁଁ ଆଜି ପରଟା ବନେଇବି, ସେଥିପାଇଁ ମୁଁ ପରଟା ଅଲରେଡ଼ି ଅଟାକୁ ଚକଡ଼ିକି ତାକୁ ଟିକେ ସେଟ୍ କରିବା ପାଇଁ ରଖିଦେଇଥିଲି, ତାହେଲେ ପରଟାଟା ବହୁତ ନରମ ହେବ। ତ ମୁଁ ଏଠି ପରଟା ବନେଇ ନେଲି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ନର୍ମାଲ ସବୁ ଜିନିଷ ତ ପ୍ରାୟ ଘିଅ ୟା ତ ରିଫାଇନ୍ ତେଲରେ ହେବ, ମୁଁ ଏଠି ଟିକେ ଘିଅ ନେଇ ପରଟା ସେକି ନେଲି। ଆଉ ମୋତେ ପରଟା ସହିତ ଭେଣ୍ଡି ଭଜା ରୁଟି ଠାରୁ ବେଶୀ ଭଲ ଲାଗେ, କାରଣ ପରଟା ଟିକେ ନରମ ହେଇଯାଏ ଯେହେତୁ ଘିଅ ଲାଗିଯାଏ। ତ ଏଠି ଆମର ବ୍ରେକଫାଷ୍ଟରେ ଆଜି ପରଟା ଆଉ ଭଜା। ଆପଣମାନେ ମଧ୍ୟ କମେଣ୍ଟରେ କହିବେ ଆଜି ସଂକ୍ରାନ୍ତିରେ ଆପଣମାନେ କ'ଣ ଖାଇଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ଲଞ୍ଚ ପ୍ଲାଟରରେ। Thank you.